ଏବେକା ଅକ୍ଷୟ ପର୍ଯ୍ୟାୟ ସିନେମା କରୁନାହାନ୍ତି, ସିଏ ଏମିତିଆ ମାଗଣା ଜିନିଷ ତିଆରି କରି ଦେଉଛନ୍ତି ଲୋକଙ୍କୁ, ଲୋକ ମାଗଣା ବସି ଦେଖୁଛନ୍ତି, ଲୋକ ମାଗଣା ବସି ଦେଖୁଛନ୍ତି। ସେ ଆଗରେ ଯେଉଁ ଅକ୍ଷୟ ପର୍ଯ୍ୟାୟ ଥିଲେ ସେଠି କିଛି କରୁନଥିଲେ, ମୁଁ ଥିଲି, ମୁଁ ମ୍ୟାନେଜର 24 ଘଣ୍ଟା ତାଙ୍କ ସାଙ୍ଗରେ ଥିଲି। ଏବେ ଅକ୍ଷୟ ପର୍ଯ୍ୟାୟ ଯେଉଁ କଥାରେ କହୁଛନ୍ତି ସେଟା ତଦାରଖ ହେଲା ପରେ ମୁଁ ଡାଇରେକ୍ଟ କହିପାରିବିନି, କାହିଁକି କହିଲ ଡାଇରେକ୍ଟ କହିବାଟା ଉଚିତ ନୁହଁ। ତେଣୁ ଏବେକା ଅକ୍ଷୟ ପର୍ଯ୍ୟାୟ ବହୁତ କାମ କରୁଛନ୍ତି, କିନ୍ତୁ ଏହା ସିନେମା କରୁନାହାନ୍ତି, ସିଏ ଏମିତିଆ ମାଗଣା ଜିନିଷ ତିଆରି କରି ଦେଉଛନ୍ତି ଲୋକଙ୍କୁ, ଲୋକ ମାଗଣା ବସି ଦେଖୁଛନ୍ତି।